ତ ନମସ୍କାର ସାଙ୍ଗମାନେ, ଯେମିତି ଦେଖ ସେଠି ଲେଖା ହେଇଛି କାହିଁକିନା ଏଠି ଗୋଟେ ପୋଖରୀ ମୋ ପଛପଟେ। ତ ଆପଣମାନେ ଦେଖୁଥିବେ ଲେଖା ହେଇଛି ବୋର୍ଡରେ। ତ କେତେ ଲକ୍ଷ ଟଙ୍କା ଆସିଛି ଦେଖୁଥିବେ ସବୁ ସ୍କ୍ରିନ୍ରେ ଯେଉଁ ରେକର୍ଡିଂ ସବୁ ଦେଖୁଥିବେ। ଥ୍ୟାଙ୍କ ୟୁ ଧନ୍ୟବାଦ। ତ ଏଇଟା ସେଇ ଜାଗା ଯେଉଁଥିରେ କି ପୋଖରୀ ହେବ ଏଇ ଏରିଆଟାରେ ଏଇଠି। ତ ଆପଣଙ୍କୁ ଦେଖୁଛି ଘୁରିକି ଏଇଠି ପଡ଼ିଆ ହେବ। ତ ପଡ଼ିଆଟା ହେବ ଯାହା ଜାଣିନି, କିନ୍ତୁ ଏଇଠି ପୋଖରୀଟା ହେବ। ତ ଆପଣମାନେ ଭଲସେ ପୋଖରୀ ହେଲେ ସମସ୍ତଙ୍କୁ ସୁବିଧା ହେବ, କାହିଁକିନା ଆମ ଗାଁ ପାଖରେ ପୋଖରୀ ନାହିଁ ନା, ସେଥିପାଇଁ ବହୁତ ସୁବିଧା ହେଉଛି। ତ ଗାଧୋଇବା ପାଇଁ ବହୁତ ସୁବିଧା, କାହିଁକି ଖରାବେଳେ ପାଣି ଶୁଖିଯାଏ ସବୁ ନାଳ ଗୁଡ଼ାକରେ। ବଡ଼ ନାଳ ନୁହଁ, ଛୋଟ ନାଳଟା ଶୁଖିଯାଏ ପାଣି। ତ ବର୍ତ୍ତମାନ ଆସନ୍ତୁ ଆପଣଙ୍କୁ ଦେଖିବି। ତ ଆମେ ବର୍ତ୍ତମାନ ସେଇ ଘରକୁ ଯାଉଛୁ ଯେଉଁଠିକି ଆମେ ଅଳିଆ ମୁକ୍ତ କରିବା ଏବଂ ଦେଶକୁ ସଫା ରଖିବା। ସେଇ ଘରକୁ ଆମେ ଯାଉଛୁ। ତ ଘରଟା ବି ବହୁତ ହେଲାନି, କ'ଣ ସେଇଟା ଲେଖା ହେଇଛି ଡେଟ୍ଟା, କିମ୍ବା ସେଇଟା ଆମ ଗାଁର ଜଣେ ଆର୍ଟିଷ୍ଟ ଆସିକି ସେ ଚିତ୍ର ସବୁ ଆଣିଛନ୍ତି। ଆପଣଙ୍କୁ ଦେଖିବି କେମିତି ବହୁତ ବଢ଼ିଆ ଆର୍ଟିଷ୍ଟ, ଯାହାକି ଆମ ପର୍ଶୁ ଭାଇ ନାମରେ ଜାଣିଛୁ, କାହିଁକି ସେଟା ସେମାନେ ତାଙ୍କ ଘର ହେଉଛି ଖଡ଼ିପୁର। ତ ତାଙ୍କୁ ସେଠି କଣ୍ଟାକ୍ଟ ନମ୍ବର ଦେଇନାହାନ୍ତି, କିନ୍ତୁ ବହୁତ ବଢ଼ିଆ କରନ୍ତି ଆର୍ଟିଷ୍ଟ ସବୁ। ତ ଆପଣମାନଙ୍କୁ ବାହାଘର ଇଏ ଏମିତି ଘର ଗାଁରେ ବାହାଘର ଇଏରେ ଯାଆନ୍ତି, ତ ବହୁତ ବଢ଼ିଆ ଆର୍ଟିଷ୍ଟ ସେମାନେ ପୁରା ଆଙ୍କନ୍ତି ଏବଂ ବହୁତ ବଢ଼ିଆ ଲାଗେ ତାଙ୍କ ଆର୍ଟିଷ୍ଟ ଗୁଡ଼ାକ ଦେଖି। ତ କେମିତି ଘର କେମିତି କ'ଣ ଦେଖାଉଛି ଦେଖୁଥିବେ, ସାମନା ପଟେ ଦେଖାଯାଉଛି ସେ ଘରଟା। ସେଇଠି ଯିବା। ତ ବହୁତ ମୁଁ ଭାବୁଥିଲି ପସନ୍ଦ ସେଇଟା କ'ଣ ଘର ହେବ ବୋଲିକି, ତ ତିଆରି ହେଉଥିଲା ନା, ସେଥିପାଇଁ ମୁଁ ଯାଇଥିଲି। ତ ଦେଖିଲି ଭାବେ କ'ଣ ଘର ହେବ ବୋଲି। ମୁଁ ଭାବୁଥିଲି ନା ଏଠି କ'ଣ କେହି ଝିଅ ରହିବେ, ତ ସେଥିପାଇଁ ମୁଁ ତାଙ୍କ ଦେଖି ଭାବୁଥିଲି। ତ ପ୍ରଥମେ ମୁଁ ଦେଖିଲି ମାନେ ଖୁଣ୍ଟି ଗୁଡ଼ା କ'ଣ ଗଡ଼ା ହେଇଛି, ତ ଟାଣା ହେଇଛି ସୂତା ସୁତି ସବୁ। ତ ସେଥିପାଇଁ, କାହିଁକି ନା ଏଠାରେ ତ ବହୁତ କିଛି ହୁଏ ନା, ତ ମୁଁ ଭାବୁଛି ହଁ ଏଠି ଘର ରହିବେ ତ ଲୋକମାନଙ୍କର ସୁବିଧା ହେବ। କାହିଁକି ନା ଦେଖିଲା ବେଳକୁ ଏଇଟା ସେମିତି ଘର ନୁହଁ। ତ ଏଠି ସ୍ୱଚ୍ଛ ଭାରତ ମିଶନ ଘର, ଯେଉଁଟାକି ଆମେ ଅଳିଆ ଗୁଡ଼ା ପକାଇବା ବେଳକୁ ସବୁ ଲେଖା ହେଇଛି ପ୍ଲାଷ୍ଟିକ୍ କେମିତି ପକାଇବା କ'ଣ ସବୁ ଏଠାରେ ଲେଖା ହେଇଛି। ତ ଆପଣମାନେ ଫୁଲ୍ ଦେଖନ୍ତୁ। ତ ଆମେ ବର୍ତ୍ତମାନ ଆସନ୍ତୁ ଯିବା ଘର ପାଖକୁ। ତ ଦେଖିପାରୁଥିବେ ଏଇଟା ଆମ ସେ ପଛପଟେ ଗୋଟେ ପାହାଡ଼ ଅଛି, ସେଠି ଶିମିଳିପାଳ ପାହାଡ଼। ତ ସେଇ ପଛପଟେ ଯେଉଁ ଦେଖାଯାଉନି କି, ସେଇଟା ହେଉଛି ହାତୀବାରି ଡ୍ୟାମ୍। ଶିମିଳିପାଳ ପାହାଡ଼ ଅଛି। ତ ଆସନ୍ତୁ ଏବେ ଘରକୁ ଯିବା। ଏଇଟା ଦେଖୁଥିବେ ଯେମିତିକି ଏଇଟା ହେଉଛି ଘରର ଏମିତି ଦୃଶ୍ୟ। ତ ଏଇଠି ଲେଖା ହେଇଛି ଯେମିତିକି ଆବର୍ଜନା ପୃଥକୀକରଣ କେନ୍ଦ୍ର, କିମ୍ବା ଏଠି ଆପଣ ଆବର୍ଜନା କିମ୍ବା ପଲିଥିନ୍ କିମ୍ବା କାଗଜ ଗୁଣ୍ଡ, କାଚ ଗୁଣ୍ଡ କିମ୍ବା କାଠ ଇତ୍ୟାଦି ସବୁ ଆର୍ଟିଷ୍ଟ ଲେଖା ହେଇଛି। ଦେଖୁଥିବେ ଯେମିତିକି ଏଇଟା ସବୁ ବନେଇଛି। ତ ବହୁତ ବଢ଼ିଆ ଲେଖା ହେଉଛି ବନେଇଥିବାରୁ, କାହିଁକି ନା ମୋତେ ବି ବହୁତ ଭଲ ଲାଗେ ତାଙ୍କ ଆଙ୍କିବା ଚିତ୍ର ଗୁଡ଼ାକ ସବୁ। ଏଇଟା କାହିଁକି ନା ଛାତ ନାହିଁ, କିମ୍ବା ଛାତ ଥିଲା, କିନ୍ତୁ ଏଇଟା ତ ପବନ ସବୁ ଉଡ଼େଇ ଦେଇଛି। ତ ଦେଖିବା ଯେମିତିକି ପବନରେ ଉପରେ ବେଶୀ ଦିଆ ହେଇନି କିଛି। ତ ଏଠି ଦେଖିବା ଯେମିତିକି କିଛି ଲେଖା ହେଇଛି ଏବଂ ଏଠି ଲେଖା ହେଇଛି ପ୍ଲାଷ୍ଟିକ୍ ପକେଇବେ, ଏଇଠି ପ୍ଲାଷ୍ଟିକ୍ ପକେଇବେ ଏଇଠାରେ। ତ ଏବେ ଆସିବା କାଚ ଗୁଣ୍ଡ ଏଇଠି ପକେଇବେ ଏଠି, କାହିଁକି ନା ବର୍ଷା ହେଲା ଆଜି, ତ ସେ ଭିଡ଼ିଓଟି ଭଲ କରିପାରିନି। ତ ଆମେ ହାତୀ ଘର ଯାଇଥିଲୁ, ହାତୀ ଘର ଭିଡ଼ିଓ କରିବାର ଥିଲା, ତ ମାଇକ୍ ନ ନେଇଥିଲୁ ନା, ସେଥିପାଇଁ ଏଠି ପଲିଥିନ୍ ପକେଇବେ ଏଠାରେ କାଗଜ ଗୁଣ୍ଡ, ଏଠି ପନିପରିବା ଚୋପା। ଆପଣମାନଙ୍କୁ ଦେଖୁଥିବେ ଘରଟା କ'ଣ ଅବସ୍ଥା ହେଇଯାଇଛି, ସବୁ ଅବସ୍ଥା ଖରାପ ଦେଖୁଥିବେ ଯେମିତିକି ଅବସ୍ଥା ପୁରା ଖରାପ। ତ କାହିଁକି ନା ଉଡ଼େଇ ନେଲା ସେଟା ଆପଣମାନଙ୍କୁ କହୁଛି। କାହିଁକିନା ଏଠି ପବନ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପବନ ବହୁତ ହୁଏ, କାହିଁକିନା ଏମିତି ଫାଙ୍କା ଜାଗାରେ ଯଦି ଗଛ ନଥିବ, ତ ଦେଖିପାରୁଥିବେ କେମିତି ପାର୍କଟି ବନ୍ଧା ହେଇଛି, ବହୁତ ଛୋଟରେ, ଯୋଉଠିକି 5-10 ଇଞ୍ଚ ବନା ହେଇଥିଲେ, କିନ୍ତୁ ବହୁତ କମ୍ ଲୋଡ୍ ଦିଆହେଇଛି ନା, ସେଥିପାଇଁ ପବନ ସହିପାରିଲେନି। କିମ୍ବା ଏଇ ଯେଉଁ ଫାଙ୍କା ରଖାହେଇଛି, ସେଠି ଏପଟେ ଦେଇକି ଆରପଟେ ଯାଇକି ପବନ ବାହାରିବ, ସେଇ ଇଏରେ ରଖାହେଇଛି ଷ୍ଟାଇଲ୍ର। ଦେଖିପାରୁଥିବେ ଯେମିତିକି ଉପାଡ଼ି ଦେଇଛି ସବୁ ସେ ପ୍ଲାଷ୍ଟର ସେଗୁଡ଼ା ସବୁ ଫୋପାଡ଼ି ଦେଇଛି, ଯେମିତିକି ଦେଖୁଥିବେ ଆପଣ। ତ ଦେଖନ୍ତୁ ଏଇଗୁଡ଼ା କେମିତି କହୁଛି, ଇଟା ସବୁ ଥିଲା ତଳେ, ସବୁ ଦେଖୁଥିବେ ଯେମିତି ଇଟା ଗୁଡ଼ା ସବୁ ଉପାଡ଼ି ଦେଇଛି। କମଜୋରିଆ ତ ହାବା ଲୋଡ଼୍ କରି ନେଇପାରିଲେନି ନା। ତ ଉପରେ ଯଦି ବେଶୀ କରି ଦେଇଥାନ୍ତେ, କିମ୍ବା 10-15-20 ଇଞ୍ଚର ଯଦି ଯୋଡ଼ି ହେଇଥାନ୍ତା, ତାହେଲେ ଉଡ଼ି ନଥାନ୍ତା। ତ ଏଇଟା ସେଥିପାଇଁ ସବୁ ହେଇଯାଇଛି କାରଣ। ତ ଆପଣମାନେ ତ ଦେଖିପାରିଲେ ଏଠି କାହିଁକିନା ଯେଉଁ ଅଳିଆ ଗୁଡ଼ା ପକାଯାଇଛି, ଆପଣଙ୍କ ଜାଗାରେ ବି ଏମିତି ବନା ହେଇଥିବ। ଏଇଟା ଯେମିତି ଦେଖୁଥିବେ ଆପଣ। ତ ଆପଣମାନଙ୍କୁ ବି ଆପଣମାନଙ୍କ ଏରିଆରେ ଏମିତି ବନା ହେଇଥିବ, ତ ଯାହା ଆପଣମାନଙ୍କୁ ଯେମିତି ଭଲ ଲାଗେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବାହାରେ ଅଳିଆ ନ ପକେଇକି ଏମିତି ଘରରେ ପକାନ୍ତୁ। ତ ଆପଣମାନଙ୍କୁ ବହୁତ ଭିଡ଼ିଓ ଦେଖୁଥିବାରୁ ବହୁତ ଧନ୍ୟବାଦ। କିମ୍ବା ଲାଇକ୍ ସେୟାର କରନ୍ତୁ, କାହିଁକିନା ଏଇଟା ଆମ ଆବର୍ଜନା କିମ୍ବା ବହୁତ ସୁବିଧା କରିବ ଆପଣମାନଙ୍କ ପାଇଁ। ତ ଆପଣ ଘରେ କେଉଁ ବାହାରେ ନ ଅଳିଆ ପକେଇକି ଆଣିକି ଯଦି ଏମିତି ଜାଗାରେ ପକେଇଲେ, ତାହେଲେ ଆମ ଦେଶ ଅଳିଆ ମୁକ୍ତ ହେଇଯିବ। ତ ଦେଖିପାରୁଥିବେ ଯେମିତିକି ଆମ ପର୍ସ ଆର୍ଟିଷ୍ଟର ତାଙ୍କ ଚିତ୍ର, ଯେମିତି BMC ୟୁଜ୍ ମି, ମୋତେ ବ୍ୟବହାର କରି ଯେଉଁ ଲେଖା ହେଇଛି ଦେଖୁଥିବେ ଏଟାକ କ'ଣ ଗ୍ରାମ ପଞ୍ଚାୟତ ସବୁ ଲେଖା ହେଇଛି ଏଠାରେ। ତ ମୁଁ ଏଇଠି ଆସିକି ଭିଡ଼ିଓଟା ବନେଇଲି। ତ ଆର ସାଇଡ଼୍ରେ ଆସନ୍ତୁ ଯିବା, କାହିଁକି ମହାତ୍ମା ଗାନ୍ଧୀ ସ୍ୱଚ୍ଛ ଭାରତ ମିଶନ ଭଲ ଲେଖା ହେଇଛି। ତ ସେଠି ଆପଣଙ୍କୁ ଯିବା ଆସନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛି ସ୍ୱଚ୍ଛ ଭାରତ ମିଶନ, ଯେଉଁଟାକି ମହାତ୍ମା ଗାନ୍ଧୀ ସେମାନେ ଡାଇରେକ୍ଟ ଯେମିତିକି ମହାତ୍ମା ଗାନ୍ଧୀ ଲାଗୁନା, ସେମିତି ଡାଇରେକ୍ଟ ସେମାନେ ଯଦି ପ୍ରଥମେ ଯେତେବେଳେ ଆର୍ଟିଷ୍ଟ କରୁଥିଲେ, ତ ସେମାନେ କିଛି ନ ଶିଖିଲେ, କାହିଁକିନା ସେମାନେ ମୋବାଇଲ୍ ଦେଇ ପ୍ରଥମେ କରୁଥିଲେ। କିମ୍ବା ଏମିତି ଏଇଟା କେମିତି ହେବ, ଏଇ ଆଇଡ଼ିଆଟା ଲଗେଇଲେ ଏମିତି ହେବ, କିମ୍ବା ଏମିତି ଦେଖାଯିବ। ସେମାନେ କ୍ଲିଅରଲି ମୂର୍ତ୍ତି ଫୁର୍ତ୍ତି ତିଆରି କରନ୍ତି। ତ ଯେମିତିକି
ମାନେ ତାଙ୍କୁ ବି ମାନେ ତାଙ୍କର ଛୋଟବେଳୁ ଇଚ୍ଛା ଥିଲା କାହିଁ ସେମାନେ ଆର୍ଟିଷ୍ଟ ହେବେ ବୋଲିକିରି ତ ତାଙ୍କର ସେ ସବୁ ସକ୍ସେସଫୁଲ୍ ହେଇଯାଇଛି ତ ସେମାନେ ଏବେ ବହୁତ ଟଙ୍କା ଇନକମ୍ କରୁଛନ୍ତି କାହିଁକିନା ସବୁ କଲର୍ ଫଲର୍ ଦେଇକି ଆସି କରିକି ଯେମିତି ମଦ କାଣ୍ଡ ବନାଏ ସେମିତି ଥ୍ୟାଙ୍କ ୟୁ ଧନ୍ୟବାଦ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ ସେୟାର ଏଣ୍ଡ ସବସ୍କ୍ରାଇବ୍ କରନ୍ତୁ ଥ୍ୟାଙ୍କ ୟୁ ଧନ୍ୟବାଦ।